ଓଡ଼ିଶା କ୍ରିକେଟ୍ ଲିଗ୍ T20 ମୁକାବିଲାରେ ଲାୟନ୍ସକୁ ପଛରେ ପକାଇଲା ପ୍ୟାନ୍ଥର୍ସ। ଓଡ଼ିଶା ଲାୟନ୍ସ ଟିମ୍କୁ 6 wicketରେ ହରାଇ ପ୍ରଥମ ଥର ପାଇଁ ବିଜୟ ହାସଲ କରିଛି ପ୍ୟାନ୍ଥର୍ସ ଟିମ୍। MGM କମ୍ପାନୀର ସ୍ପନ୍ସରସିପ୍ରେ ଖେଳାଯାଇଥିବା ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ପ୍ରଥମେ ବ୍ୟାଟିଂ କରି ଲାୟନ୍ସ ଟିମ୍ ନିର୍ଦ୍ଧାରିତ 20 ଓଭରରେ ମାତ୍ର 114 ରନ୍ କରିପାରିଥିଲା। 115 ରନ୍ର ପିଛା କରୁଥିବା ଓଡ଼ିଶା ପ୍ୟାନ୍ଥର୍ସ ଏହି ଲକ୍ଷ୍ୟକୁ ଅତି ସହଜରେ 19 ଓଭର ଗୋଟିଏ ବଲ୍ରେ ହାସଲ କରିନେଇଥିଲା। ପ୍ୟାନ୍ଥର୍ସ ଟିମ୍ର ଶୁଭମ ନାୟକଙ୍କୁ ଦମଦାର ପ୍ରଦର୍ଶନ ପାଇଁ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ପୁରସ୍କାରରେ ପୁରସ୍କୃତ କରାଯାଇଥିବା ବେଳେ ଆଲୋକ ସାହୁଙ୍କୁ ଟୁର୍ଣ୍ଣାମେଣ୍ଟରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ ପାଇଁ ମ୍ୟାନ୍ ଅଫ୍ ଦ ସିରିଜ୍ରେ 20,000 ଟଙ୍କା ଲେଖାଏଁ ପୁରସ୍କୃତ କରାଯାଇଥିଲା। ତ ସେଇଟା ବି ମୁଁ ଜିତିଥିଲି ଅଷ୍ଟମ ସମୟରେ, ଏଇଟା ସେକେଣ୍ଡରେ ଦେଖିବେ ମୁଁ ବି ସେଇଟା ୱିନିଂ ଟିମ୍ର ମେମ୍ବର ଅଛି। ତ ଭଲ ଲାଗୁଛି, ଓସିଆକୁ ଧନ୍ୟବାଦ ଦେବି। ଆଉ ବହୁତ କୋଭିଡ଼ ଟାଇମ୍ରେ ବହୁତ କଷ୍ଟରେ ଏମିତି ଏଭଳି ଭାବେ ଟୁର୍ଣ୍ଣାମେଣ୍ଟ ବ୍ଲଡ୍ ଲେଡ଼୍ରେ ସବୁ ମ୍ୟାଚ୍, ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ନିଶ୍ଚିନ୍ତ ହୋପ୍ କରିବି ଏଇଠୁ ନିଶ୍ଚିନ୍ତ ଓଡ଼ିଶା ପାଇଁ ପିଲା ବାହାରିକି ମ୍ୟାଚ୍ ଜିତେଇବେ ଓଡ଼ିଶା ପାଇଁ, ନିଶ୍ଚିନ୍ତ ବାହାରିବେ। ମୁଁ କହିବି ଫାଷ୍ଟ ବୋଲିଂ ବହୁତ ବଢ଼ିଆ ଅଛନ୍ତି, ଷ୍ଟିଲ୍ ଆମେ ସର୍ଚିଂ ସ୍ପିନର୍କୁ ଲାଗିବ ଲ୍ୟାକିଂ ଟିକେ। ବ୍ୟାଟିଂ ବହୁତ ବଢ଼ିଆ ଅଛି, ସିମର ବହୁତ ଭଲ ଭଲ ଅଛନ୍ତି, ଯେଉଁମାନେ ନିଶ୍ଚିନ୍ତ ରଞ୍ଜି ଟ୍ରଫି ହଉ କି ଇଣ୍ଡିଆ ପାଇଁ ବି ଆମ ଭବିଷ୍ୟତ ଆମର ନିଶ୍ଚିନ୍ତ ଭାବରେ କଣ୍ଟିନ୍ୟୁ କରିବା ଦରକାର। ମୁଁ କହିବି ଯଦି ବହୁତ କଷ୍ଟ ଟୁର୍ଣ୍ଣାମେଣ୍ଟ କରିଛନ୍ତି T20 ପୂର୍ବରୁ ହେଇଥାନ୍ତା, ନିଶ୍ଚିନ୍ତ ଭାବରେ ଟିମ୍ ବଢ଼ିଆ ପ୍ରିପାରେସନ୍ କରି ଯାଇଥାନ୍ତା। ନିଶ୍ଚିତ ନେକ୍ସଟ ଇୟର୍ ଯଦି ଟୁର୍ଣ୍ଣାମେଣ୍ଟ ହେଉଛି ହୋପ୍ଫୁଲ୍ ଏଇଠୁ ଟିମ୍ ଆମର ବାହାରିପାରିବ। ଅପରପଟେ ଏଭଳି ଟୁର୍ଣ୍ଣାମେଣ୍ଟ ପାଇଁ ଓସିଏକୁ ଖୁବ୍ ପ୍ରଶଂସା କରିଛନ୍ତି ଅନ୍ତର୍ଜାତୀୟ କ୍ରିକେଟର ପ୍ରଜ୍ଞାନ ଓଝା। ଏଭଳି ଟୁର୍ଣ୍ଣାମେଣ୍ଟ ହେଲେ ନୂଆ ନୂଆ ଖେଳାଳିମାନେ ନିଜର ଦକ୍ଷତା ପ୍ରଦର୍ଶନ କରିବା ପାଇଁ ଭଲ ସୁଯୋଗ ପାଇବେ ବୋଲି କହିଛନ୍ତି ପ୍ରଜ୍ଞାନ। ତେବେ ଆଗକୁ ଆହୁରି ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ ଓସିଏ ଯୋଜନା କରିଛି ବୋଲି ଏ ଅବସରରେ କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ଗତ December 27ରୁ ଏହି ଟୁର୍ଣ୍ଣାମେଣ୍ଟ 12ଟିରେ 6ଟି ଟିମ୍କୁ ନେଇ ଚାଲିଆସୁଥିବା ବେଳେ ବୁଧବାର ଏହାର ଉଦ୍ଯାପିତ ହୋଇଛି। ଆପଣ ମାନେ ଦେଖିଥିବେ ଯେତେବେଳେ ମାନେ ନୂଆ ନୂଆ ଡେ ଆଣ୍ଡ ନାଇଟ୍ ମ୍ୟାଚ୍ ଷ୍ଟାର୍ଟ ହେଲା, ଇଣ୍ଟରନ୍ୟାସନାଲରେ ଡେ ଆଣ୍ଡ ନାଇଟ୍ ଚାଲିଥିଲା, କିନ୍ତୁ ଆମର ଡୋମେଷ୍ଟିକ୍ କ୍ରିକେଟରେ ଡିଷ୍ଟ୍ରିକ୍ଟ ଲେଭେଲରେ କେବେ ଏମିତି ହେଇନଥିଲା। ତ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି, ଆପଣଙ୍କୁ ଅଣ୍ଡର ଲାଇଟ୍ସ ଖେଳିବା ପାଇଁ ସୁଯୋଗ ମିଳୁଛି, ଆଉ ଆପଣଙ୍କୁ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟେଡିୟମ୍ର ପୁରା ଫେସିଲିଟି ମିଳୁଛି, ଆଉ ନୂଆ ନୂଆ ଯେଉଁ ଏଲିଏନ୍ କଣ୍ଡିସନ୍ସ କୁହନ୍ତି ତାକୁ ଆପଣଙ୍କୁ ବୁଝିବା ପାଇଁକି ମିଳୁଛି। ତ ଏଇ ଟୁର୍ଣ୍ଣାମେଣ୍ଟଟା ମୁଁ ଏହି ପ୍ରାର୍ଥନା କରୁଛି ଯେ ଏଇ ଟୁର୍ଣ୍ଣାମେଣ୍ଟଟା ବହୁତ ଆଗକୁ ଯାଉ, ଆଉ ଓଡ଼ିଶାର ଯେଉଁ ଫ୍ୟୁଚର କ୍ରିକେଟରମାନଙ୍କୁ ବହୁତ ହେଲ୍ପ କରୁ। ଏଇଟା ଯାହା ହଉ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ବିନା ଦର୍ଶକରେ ଇଭେଣ୍ଟଟି ଆଜି ଶେଷ ହୋଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ ମାଧ୍ୟମରେ ସବୁ ଆମର ଯେଉଁମାନେ ଅଫିସ ବିହାରରେ ଅଛନ୍ତି, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସମସ୍ତ କର୍ମକର୍ତ୍ତା ଏବଂ ଆମର ଯେତେ ମେମ୍ବରମାନେ ଅଛନ୍ତି, ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ବିଶେଷ କରି ପ୍ରେସ୍ ମିଡ଼ିଆମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସବୁଦିନ ଆସିକି ରିପୋର୍ଟ କରିବା ଏବଂ ଆମର ପର୍ଫମାନ୍ସକୁ, ଯେଉଁ ପିଲାମାନଙ୍କର ପର୍ଫମାନ୍ସକୁ ଓଡ଼ିଶାବାସୀଙ୍କୁ ଇଣ୍ଡିଆ ଲେଭୁଲରେ ପହଞ୍ଚାଇବା, ସେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଏବଂ ମୁଁ ଆଶା କରିବି ଆଗାମୀ ଦିନରେ ଏମିତି ଏଇଟା ସବୁ ପ୍ରତ୍ୟେକ ବର୍ଷ ହେଉ। ଓଡ଼ିଶାରୁ ଯୁବ ଓ ଦକ୍ଷ ଖେଳାଳି ବାହାର କରିବାକୁ ହେଲେ କେବଳ T20 ମ୍ୟାଚ୍ ନୁହେଁ, ଓସିଏକୁ ୱାନ୍ଡେ ଟେଷ୍ଟ ଆୟୋଜନ କରିବାର ଆବଶ୍ୟକତା ରହିଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।